ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଅନିଅନ୍ ବା ପିଆଜ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ସମସ୍ତେ ଘରେ ଘରେ ପରିଚିତ। ଇଣ୍ଡିଆନ୍ ଡିସେସ୍ରେ ପ୍ରାୟ ବିନା ପିଆଜରେ କୌଣସି ଜିନିଷ ହୁଏ ନାହିଁ। ନନଭେଜ୍ ହେଉ କି ଭେଜ୍ ଆଇଟମ୍, ଯଦି ଆମେ ପିଆଜରେ ପିଆଜ ଆଡ଼୍ ନ କରିବା, ତାହେଲେ ଏତେ ଭଲ ଲାଗେନି ଜିନିଷଟା। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଇଣ୍ଡିଆନରେ ବହୁତ ପ୍ରକାର ପିଆଜ ମିଳେ: yellow onion, red onion, sweet onion, ତାପରେ ସ୍ପ୍ରିଙ୍ଗ ଅନିଅନ୍। ବହୁତ ପ୍ରକାର ଅନିଅନ୍ ମିଳେ, ଯେଉଁଟାକି ଭିନ୍ନ ଭିନ୍ନ ଉପାୟରେ ୟୁଜ୍ କରାଯାଏ। କିନ୍ତୁ ଗୋଟେ ଜିନିଷ ହେଲା, ପିଆଜ କାଟିଲା ବେଳେ ଆଖିରୁ ଲୁହ ନିଶ୍ଚୟ ବାହାରେ। ତ ଆମେ ବହୁତ କାନ୍ଦିଥାଉ, ଇଚ୍ଛା ନଥିଲେ ବି କାନ୍ଦିବାକୁ ବାଧ୍ୟ ହୋଇଥାଉ ପିଆଜ କାଟିଲା ବେଳେ। ତେଣୁ କରିକି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ପିଆଜରେ ଏମିତି କ'ଣ ଥାଏ, ଯେଉଁଟାକି ଆମ ଆଖିରୁ ଲୁହ ବାହାର କରିଦିଏ। ସେଇଟା ଅବଶ୍ୟ ସମସ୍ତେ ଜାଣିଥିବେ, ମୁଁ ଭାବୁନି ଯେ କେହି ଜାଣିନଥିବେ, କାରଣ ଆଜିକାଲିକା ଏଜୁକେଟେଡ଼ ସୋସାଇଟିରେ ତ ସମସ୍ତଙ୍କୁ ଜାଣି ହିଁ ଥିବେ ନିଶ୍ଚୟ। ତ କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁମାନେ ଜାଣିନାହାନ୍ତି ତାଙ୍କମାନଙ୍କ ଯାଇ, ପିଆଜରେ ଗୋଟେ ପ୍ରକାର ରସାୟନ ରହିଥାଏ, ଯାହାର ନାଁ ହେଉଛି ପ୍ରୋପୋଥିଓଲେସ୍ ଅକ୍ସାଇଡ଼୍ ନାମକ ରସାୟନ, ଯେଉଁଟାକି ଆମକୁ ପିଆଜ କାଟିଲା ବେଳେ ତା ଭିତରୁ ଯେଉଁ ରସାୟନଟା ବାହାରେ, ସେଇଟା ଆମକୁ କାନ୍ଦିବାରେ ସାହାଯ୍ୟ କରେ। ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି। ଏମିତି ଗୋଟେ ଟିପ୍ସ ଅଛି, ଆପଣ ଜାଣିଥାନ୍ତୁ, ଯେଉଁଟାକି ଆପଣ ପିଆଜ କାଟିଲା ବେଳେ ଆପଣ ନିଶ୍ଚୟ କାନ୍ଦିବେ ନାହିଁ। ଆଉ ସେ ଟିପ୍ସଟି ମୁଁ ଆପଣଙ୍କୁ କହୁଛି। ସେ ଟିପ୍ସ ହେଲା, ଆପଣ ଯେତେବେଳେ ବି ପିଆଜ କାଟିବେ, ପିଆଜ କାଟିବା ଆଗରୁ ତା'ର ତ ଚୋପା ଭଲସେ ଛଡ଼େଇ ଦେବେ, ତାକୁ ଦୁଇ ଫାଳ କରି କାଟିଦେବେ। ପିଆଜକୁ ଦୁଇ ଫାଳ କରି କାଟି ସାରିବା ପରେ ଆପଣ ଗୋଟେ କାମ କରିବେ। ସେ ପିଆଜରେ ତ ଅଲରେଡ଼ି ଚୋପା ଛଡ଼େଇ ଦେଇଥିବେ। ସେ ପିଆଜକୁ ଯେମିତି ଆପଣ ଲୁହ କେବେ ଆଉ ବାହାରିବନି, ତା'ର ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହୁଛି। ଆପଣ ସେ ପିଆଜକୁ ନେଇକିନା ଗୋଟେ ଆପଣ ବାଉଲ୍ ଆଣିବେ, ଗୋଟେ ବାଉଲ୍ରେ ପାଣି ଭର୍ତ୍ତି କରିଦେବେ। ସେ ପାଣି ଭର୍ତ୍ତି କରି ସେ ପିଆଜ ଖଣ୍ଡ ଗୁଡ଼ିକୁ ପକାଇଦେବେ। ପିଆଜ ଖଣ୍ଡ ଗୁଡ଼ିକୁ ପକାଇ ଦେଲା ପରେ ପାଣିରେ ତା'ର 1-2 ସେକେଣ୍ଡ ପରେ ଆପଣ ସ୍ଲାଇସ୍ ଯେକୌଣସି ସେପ୍ରେ କାଟିପାରିବେ। ନୋ ପ୍ରୋବ୍ଲେମ୍ ଯେ ଆପଣ ପର୍ଟିକୁଲାର ଏଇ ସେପ୍ରେ କାଟନ୍ତୁ। ଆପଣ ଦେଖିବେ, ପିଆଜ କାଟିଲା ବେଳକୁ ଆଉ କେବେ ବି ଲୁହ ବାହାରିବ ନାହିଁ। ତ ଶୁଣି ରଖିଲେ ଆମ ଆଇଡ଼ିଆ ଏବେ ଆପଣଙ୍କୁ କେମିତି ଲାଗୁଛି? ଆମ ଆଇଡ଼ିଆ ନିଶ୍ଚୟ ଭଲ ନିଶ୍ଚୟ ଲାଗୁଥିବ। ତ କେତେ ଲୋକ ଜାଣିଥିବେ, କେତେ ନ ଜାଣିଥିବେ। ମୁଁ ନ ଜାଣିଥିବା ଲୋକମାନଙ୍କ ପାଇଁକି ଏଇ ଆଇଡ଼ିଆଟା ଦେଇଛି। ଦେଖନ୍ତୁ, ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ମୁଁ ନିଜେ କାଟିଥିଲି, ସେଥିପାଇଁ ଆପଣଙ୍କୁ ସେୟାର କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। Thank you.